ଆଜିଠୁ ପ୍ରାୟ 6,50,000 ବର୍ଷ ପୂର୍ବେ ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀରେ ଧକ୍କା ହୋଇଥିଲା। ସେତେବେଳେ ବିଶାଳ ଡାଇନୋସରମାନେ ଏହି ପୃଥିବୀରେ ବାସ କରୁଥିଲେ। ଏହି ଆଷ୍ଟ୍ରଏଡ୍ଟି ମେକ୍ସିକୋ ପାଖରେ ଆସି ପଡ଼ିଥିଲା ଏବଂ ସେଠାରେ 200 କିଲୋମିଟରର ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ଆଷ୍ଟ୍ରଏଡ୍ ପଡ଼ିବା ଫଳରେ ଡାଇନୋସର ସହିତ ପୃଥିବୀର ପ୍ରାୟ 90% ଜୀବ ଧ୍ୱଂସ ହୋଇଯାଇଥିଲେ। ଏହି ବିସ୍ଫୋରଣଟି ପ୍ରାୟ 100ଟି ହାଇଡ୍ରୋଜେନ୍ ବମ୍ର ବରାବର ଥିଲା। ଏହି କାରଣରୁ ପୃଥିବୀରେ ଡାଇନୋସରମାନଙ୍କର ଜାତି ବିଲୁପ୍ତ ହୋଇଯାଇଥିଲା, ଯାହାର ପ୍ରମାଣ ଆଜି ମଧ୍ୟ ରହିଛି। ଏହିପରି ଘଟଣା ଲକ୍ଷେ ବର୍ଷରେ ଥରେ ଘଟିଥାଏ, ହେଲେ ଏହା କେଉଁ ମୁହୂର୍ତ୍ତରେ ଘଟିବ ତାହା କହିବା ମୁସ୍କିଲ। ଷ୍ଟିଫେନ୍ ହକିନ୍ସ ତାଙ୍କ ଶେଷ ପୁସ୍ତକରେ ଲେଖିଥିଲେ କି ଏକ ଆଷ୍ଟ୍ରଏଡ୍ ଦ୍ୱାରା ପୃଥିବୀକୁ ବଡ଼ ବିପଦ ରହିଛି, ଯେଉଁ ବିପଦରୁ ବଞ୍ଚିବା ପୃଥିବୀବାସୀଙ୍କ ପକ୍ଷେ ବହୁତ କଷ୍ଟକର। କିଛି ବୈଜ୍ଞାନିକଙ୍କ ମତରେ ଯେପରି ଡାଇନୋସରମାନଙ୍କର ସହ ଘଟିଥିଲା ସେହିପରି ମନୁଷ୍ୟମାନଙ୍କ ସହ ମଧ୍ୟ ଘଟିପାରେ, ଯାହାଦ୍ୱାରା ସମସ୍ତ ମନୁଷ୍ୟ ଜାତି ଏହି ପୃଥିବୀରୁ ବିଲୁପ୍ତ ହୋଇଯାଇପାରନ୍ତି। ଏହା କୌଣସି କଳ୍ପନା ନୁହେଁ, ବରଂ ନିକଟ ଭବିଷ୍ୟତରେ ଏହିପରି ଏକ ଘଟଣା ଘଟିବାକୁ ଯାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ଏହି ଘଟଣାର ସତ୍ୟତା ବିଷୟରେ କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ବର୍ଷ 2004ରେ ବୈଜ୍ଞାନିକମାନେ ଏକ ଆଷ୍ଟ୍ରଏଡ୍କୁ ଖୋଜି ପାଇଥିଲେ, ଯାହା ବର୍ତ୍ତମାନ ପୃଥିବୀ ଆଡ଼କୁ ଜୋରରେ ମାଡ଼ି ଆସୁଛି। ଏହି ଆଷ୍ଟ୍ରଏଡ୍ଟି ଆମ ପୃଥିବୀରେ ଥିବା ପରମାଣୁ ବମ୍ଠାରୁ ମଧ୍ୟ 30 ଗୁଣା ଅଧିକ ଶକ୍ତିଶାଳୀ ଅଟେ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି 2038 ମସିହାରେ ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ 39,000 କିଲୋମିଟର ଦୂରରେ ଅତିକ୍ରମ କରିବ। ଏହି ଆଷ୍ଟ୍ରଏଡ୍ର ଆକାର ଆଫେଲ ଟାୱାର ଠାରୁ ମଧ୍ୟ ବଡ଼ ଅଟେ। ଯଦି ଏହାର ରାସ୍ତାରେ ଟିକେ ମଧ୍ୟ ବିଚ୍ୟୁତି ଘଟେ, ତେବେ ଏହା ସିଧା ପୃଥିବୀ ସହିତ ଧକ୍କା ହେବ। ନାସାର ସମ୍ଭାବିତ ରିପୋର୍ଟ ଅନୁସାରେ ଏକ ଆଷ୍ଟ୍ରଏଡ୍ 12 ଜୁଲାଇ 2038 ମସିହାରେ ପୃଥିବୀ ସହିତ ଧକ୍କା ହୋଇପାରେ। ଏହି ବିପଦରୁ ରକ୍ଷା ପାଇବା ପାଇଁ ନାସା ଏକ ଏକ୍ସରସାଇଜ୍ ମଧ୍ୟ କରିଥିଲା। ନାସାର କହିବା ଅନୁଯାୟୀ ଏହି ଆଷ୍ଟ୍ରଏଡ୍ 12 ଜୁଲାଇ 2038ରେ 2:25 ସମୟରେ ପୃଥିବୀ ସହିତ ଧକ୍କା ହେବ। ଏହି ଆଷ୍ଟ୍ରଏଡ୍ ଏତେ ଜୋରରେ ଧକ୍କା ହେବ କି ଯାହାଦ୍ୱାରା ପୃଥିବୀର ପ୍ରାୟ ସମସ୍ତ ଜୀବ ଧ୍ୱଂସ ହୋଇଯିବେ। ଏହି ଆଷ୍ଟ୍ରଏଡ୍ର ଆକାର ଏବଂ ଗତି ବିଷୟରେ ନାସା କୌଣସି ଅଧିକ ସୂଚନା ଦେଇନାହିଁ। ନାସାର ଏହି ରିପୋର୍ଟ ପରେ ମହାକାଶ ବିଜ୍ଞାନୀମାନଙ୍କର ଚିନ୍ତା ବଢ଼ିଯାଇଛି।